ଚାଲିଛି ପୌର ନିର୍ବାଚନ ପାଇଁ ସମର ସଜ୍ଜା। କିଏ ବିଜୟୀ ହେବ, କିଏ ପରାଜୟ ବରଣ କରିବ, ତାହା ପରର କଥା, କିନ୍ତୁ ସମସ୍ତ ପ୍ରାର୍ଥୀମାନେ ନିଜର ବିଜୟ ପାଇଁ ଚଳାଇଛନ୍ତି ରଣକୌଶଳ। କିଏ କେଉଁ ଉପାୟରେ ଭୋଟରମାନଙ୍କ ନିକଟତର ହୋଇ ଭୋଟ ହାତେଇବ, ସେ ନେଇ ବିଭିନ୍ନ ଉପାୟରେ ଚଳାଇଛନ୍ତି ନିଜର ପ୍ରଚାର। ପାରାଦୀପ ପୌର ପରିଷଦର ଏକ ଭିନ୍ନ ୱାର୍ଡ ଭାବରେ ପରିଚିତ 15 ନମ୍ବର ୱାର୍ଡ। ଏହି ୱାର୍ଡ ପାରାଦୀପର ବାଣିଜ୍ୟିକ ପେଣ୍ଠସ୍ଥଳୀ ବଡ଼ପଡ଼ିଆ ମାର୍କେଟ ସହିତ ବୁଦ୍ଧିଜୀବୀମାନଙ୍କ ପେଣ୍ଠସ୍ଥଳୀ ଭାବରେ ଜଣାଶୁଣା। ଚଳିତ ପୌର ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥିନୀ ଭାବରେ ଆମ ପାରାଦୀପ ଆମ ପ୍ରଗତି ବ୍ୟାନରରେ ସ୍ୱାଧୀନ ଭାବରେ ନିର୍ବାଚନ ଲଢୁଛନ୍ତି ସୌଦାମିନୀ ସାହୁ। ଚଳିତ ପୌର ନିର୍ବାଚନରେ 15 ନମ୍ବର ୱାର୍ଡରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି, ଯାହାକୁ ନେଇ ୱାର୍ଡର ସମସ୍ତ ୱାର୍ଡ ବାସିନ୍ଦାଙ୍କ ପୂର୍ଣ୍ଣ ସମର୍ଥନ ଦେଖିବାକୁ ମିଳିଛି। ସୌଦାମିନୀଙ୍କ ସ୍ୱାମୀ ଗୋଲେକ ଚନ୍ଦ୍ର ସାହୁ ଜଣେ ବ୍ୟବସାୟୀ ଭାବରେ 15 ନମ୍ବର ୱାର୍ଡର ସମସ୍ତ ଲୋକଙ୍କର ଅତି ପରିଚିତ ଥିବାବେଳେ ସମସ୍ତ ୱାର୍ଡ ବାସିନ୍ଦାଙ୍କର ଅତି ପ୍ରିୟ ମଣିଷ ଭାବରେ ଜଣାଶୁଣା, ଯାହାକି ସୌଦାମିନୀଙ୍କୁ ବିଜୟ ପାଇଁ ରାସ୍ତା ପରିଷ୍କାର ଥିବା ଭଳି କିଛି ୱାର୍ଡ ବାସିନ୍ଦା କହିଛନ୍ତି। ନିଜର ଗୋଟିଏ ଲକ୍ଷ୍ୟ, ୱାର୍ଡ ବାସିନ୍ଦାଙ୍କ ଉନ୍ନତି ସହିତ ସମସ୍ତ ମୌଳିକ ସମସ୍ୟାଗୁଡ଼ିକୁ କିପରି ଦୂର କରି ନିଜର ୱାର୍ଡକୁ ଏକ ଉନ୍ନତ ମାନର ୱାର୍ଡ ଭାବରେ ଗଢ଼ି ତୋଳିବେ। ମୁଁ ସୌଦାମିନୀ ସାହୁ, 15 ନମ୍ବର ୱାର୍ଡ଼ର ଆମ ପାରାଦୀପ ଆମ ପ୍ରଗତିର ସ୍ୱାଧୀନ ପ୍ରାର୍ଥିନୀ। ମୁଁ ଆଶା କରେ, ମୁଁ ଏ ଯେଉଁ ପ୍ରାର୍ଥିନୀ ଭାବରେ ମୁଁ ଠିଆ ହୋଇଛି, ଆମର ଏ ଯେଉଁ ଅସୁବିଧା ସୁବିଧାକୁ ଦୂର କରିବା ପାଇଁ ମୁଁ ଆମର ମା ଓ ଆମର 15 ନମ୍ବର ୱାର୍ଡ଼ର ମା ଭଉଣୀଙ୍କର ସେବାରେ ମୁଁ ନିଯୁକ୍ତି ହେବି। ମୁଁ ସୁବିଧା ଅସୁବିଧାକୁ ଦୂର କରିବି। ମୋର ଉଡ଼ାଜାହାଜ ଚିହ୍ନ ମୋତେ ଜୟ ବିପୁଳ ଭାବରେ ଭୋଟ ଦେଇ ଜୟଯୁକ୍ତ କରିଲେ ମୁଁ ତାଙ୍କ ଭାବରେ ପ୍ରାର୍ଥିନୀ ହୋଇକି ମୁଁ ତାଙ୍କମାନଙ୍କର ସେବା କରିପାରିବି। ଆମର ପାନୀୟ ଜଳ ଆଉ ଆମର ଡ୍ରେନ୍ ଅସୁବିଧା ଆଉ ଆମର ଆଲୋକ ଅସୁବିଧା, ଆମର ଏସବୁ ଅସୁବିଧାରେ ଆମ 15 ନମ୍ବର ୱାର୍ଡ଼ର ଅସୁବିଧାର ସମ୍ମୁଖୀନ ହେଉଅଛନ୍ତି। ମୁଁ ଚାହୁଁଛି ଯେ ମୁଁ ଯଦି ଜୟଯୁକ୍ତ ହେଲେ ଏମାନଙ୍କର ସୁବିଧାକୁ ଦୂର କରିପାରିବି। ଆଉ ମୁଁ ଏତିକି କହୁଛି, ବିପୁଳ ଭାବରେ ଭୋଟ ଦେଇକି ମୋତେ ଜୟଯୁକ୍ତ କରନ୍ତୁ। ମୁଁ ସମସ୍ତଙ୍କର ସେବାରେ ଲାଗିପାରିବି। ମୁଁ ଗୋଲେକ ଚନ୍ଦ୍ର ସାହୁ, ମୋର ପତ୍ନୀ ସୌଦାମିନୀ ସାହୁ, ପାରାଦୀପ ପୌର ପରିଷଦର ୱାର୍ଡ଼ ନମ୍ବର 15ର ଆମ ପାରାଦୀପ ଆମ ପ୍ରଗତିର ସ୍ୱାଧୀନ ପ୍ରାର୍ଥିନୀ ଭାବରେ ନିର୍ବାଚନ ଲଢ଼ୁଅଛନ୍ତି। ମୁଁ ଦୀର୍ଘ ବର୍ଷ ହେଲା ଏଇ ୱାର୍ଡ଼ର ବାସିନ୍ଦା ଭାବରେ ଏ ୱାର୍ଡ଼ର ବିଭିନ୍ନ ସମସ୍ୟା, ଯାହାକି ଆପଣଙ୍କର ଡ୍ରେନ୍ ସମସ୍ୟା କଥା ହେଉ, ଆଲୋକର ବ୍ୟବସ୍ଥା କଥା ହେଉ କି ରାସ୍ତାର ସମସ୍ୟା କଥା ହେଉ କି ଯୁବକମାନଙ୍କର ନିଯୁକ୍ତିର ସମସ୍ୟା କଥା ହେଉ, ଏ ସମସ୍ୟା ସହିତ ମୁଁ ଦୀର୍ଘ ବର୍ଷ ହେଲା ଜଡ଼ିତ ହୋଇ ରହିଆସିଛି। ଏବଂ ଯେଉଁ ଦୀର୍ଘ ବର୍ଷ ଧରି ଆମେ ୱାର୍ଡ଼ବାସୀ ଯାହାକୁ ଦଳୀୟ ଆଧାରରେ ଭୋଟ ଦେଇ ନିର୍ବାଚିତ ଲଢ଼ୁଥିଲୁ, ଦେଖି ଆସିଲୁ ଯେ ସେମାନେ ନିର୍ବାଚିତ ହେଲା ପରେ ଏ ୱାର୍ଡ଼ର କୌଣସି ସମସ୍ୟାକୁ ସମାଧାନ କରିବାରେ ଟିକେ ବି ଧ୍ୟାନ ଦେଉନାହାନ୍ତି। କେବଳ ନିର୍ବାଚନ ସମୟ ଆସିଲେ ଦେଖା ଦେଉଛନ୍ତି, କିନ୍ତୁ ତାପରେ ସମ୍ପୂର୍ଣ୍ଣ ଗାୟବ, କୌଣସି ତାଙ୍କର ଦେଖା ଦର୍ଶନ ବି ମିଳୁନାହିଁ। ତେଣୁ ଆମେ ଏହି ଆଧାରରେ ଲୋକମାନଙ୍କର ଆଶା ଓ ବିଶ୍ୱାସ, ଭରସାର ଆଶା ନେଇକି ନିର୍ବାଚନ ଲଢ଼ିଛୁ। ଲୋକମାନଙ୍କର ସମସ୍ତଙ୍କର ଆମ ପ୍ରତି ପୂର୍ଣ୍ଣ ଆସ୍ଥା ଓ ବିଶ୍ୱାସ ଅଛି ଯେ ଆମକୁ ନିଶ୍ଚିତ ଆମର ଚିହ୍ନ ଉଡ଼ାଜାହାଜ ଚିହ୍ନରେ ବହୁଳ ମାତ୍ରାରେ ଭୋଟ ଦେଇ ନିର୍ବାଚିତ କରିବେ। ଏବଂ ଆମେ ନିଶ୍ଚିତ ଭାବରେ ଏ ଦୃଢ଼ ପ୍ରତିଶ୍ରୁତି ଦେଉଛୁ ଯେ ଆମର ଯେଉଁ ୱାର୍ଡ଼ର ଯେଉଁ ମୁଖ୍ୟ ସମସ୍ୟା ଗୁଡ଼ିକ ରହିଛି, ତାକୁ ନିଶ୍ଚିତ ଭାବରେ ସମାଧାନ କରିବାରେ ସମର୍ଥ ହେବୁ। କାରଣ ଲୋକମାନଙ୍କର ଯେଉଁ ଆଶା ବିଶ୍ୱାସ ଅଛି, ସେ ହେଲେ ଆମ ପାରାଦୀପ ଆମ ପ୍ରଗତିର ପ୍ରତିଷ୍ଠାତା ଶ୍ରୀଯୁକ୍ତ ବାପି ସର୍କେଲ। ବାପି ଭାଇ ଏ ଅଞ୍ଚଳର ଯୁବକମାନଙ୍କର ନିଯୁକ୍ତି ହେଉ କଥା ହେଉ କି ସେମାନଙ୍କର ସମସ୍ୟା କଥା ହେଉ କି ସ୍ଥାନୀୟ ଅଞ୍ଚଳର ସମସ୍ୟା ସହିତ ହେଉ, ସେ ସମ୍ପୂର୍ଣ୍ଣ ଧ୍ୟାନ ଦିଅନ୍ତି। ଲୋକଙ୍କର ତାଙ୍କ ପ୍ରତି ଏକ ସ୍ୱତନ୍ତ୍ର ଆସ୍ଥା ଓ ବିଶ୍ୱାସ ଅଛି। ତେଣୁ ସେ ଉପରେ ବି ଲୋକଙ୍କର ସ୍ୱତନ୍ତ୍ର ଦୃଷ୍ଟି ଅଛି, ବିଶ୍ୱାସ ଅଛି। ଆମକୁ ନିଶ୍ଚିତ ଭାବରେ ନିର୍ବାଚିତ କରିବେ ବହୁ ଭୋଟରେ ଏବଂ ଆମେ ଲୋକମାନଙ୍କ ସମସ୍ୟା ସହିତ ଦୃଢ଼ ପ୍ରତିଦ୍ୱନ୍ଦ୍ୱୀ ଜଡ଼ିତ ରହିବୁ। ସମସ୍ୟାକୁ ସମାଧାନ କରିବା ସମର୍ଥ ହେବୁ। ଯୁବକମାନଙ୍କୁ ନିଯୁକ୍ତି ଦେବାରେ ନିଶ୍ଚିତ ଭାବରେ ସମର୍ଥ ହେବୁ। ଜୟ ଜଗନ୍ନାଥ। ହଜାରେ ମୁଦ୍ଦା, କେଉଁ ମୁଦ୍ଦା କଥା କହିବି? ଯଦି ବସ୍ତି କଥା କହିବେ, ତାହେଲେ ବର୍ଷା ହେଲେ ପାଣି ନିଷ୍କାସନ ହେଇପାରୁନାହିଁ, ପ୍ରପର ପିଇବା ପାଣି ମିଳିପାରୁନାହିଁ, ସଫା ପାଣି ଟିକେ ଲୋକ ପାଉନାହାନ୍ତି। ଆଜି ଯେଉଁ ୱାର୍ଡ଼ରେ ଆମେ ଛିଡ଼ା ହେଇଛୁ, 15 ନମ୍ବର ୱାର୍ଡ଼, ଯେଉଁଟାକି ପାରାଦ୍ୱୀପର ବରପଡ଼ିଆ ବୋଲି ଆପଣ ଜାଣିଛନ୍ତି ଏବଂ ପାଖାପାଖି 60,000 ଲୋକ ଇଏ ବଜାର ଉପରେ ନିର୍ଭରଶୀଳ। ଏଇ ବଜାରକୁ ନେଇକିରି ପାରାଦୀପ ସହର। କିନ୍ତୁ ଆପଣମାନେ ଯଦି ସେ ବଜାର ଭିତରେ ଯାଇ ଦେଖିବେ ନା, ସେଠି ଗୋଟେ ଭେଣ୍ଡିଂ ଜୋନ୍ ଅଛି ନା ବଜାରର କୌଣସି ଉନ୍ନତି ଅଛି। ପାରାଦୀପ ବନ୍ଦରର 30 ବର୍ଷ ଭିତରେ ପାରାଦୀପ ବନ୍ଦର ଆଜି ଭାରତ ବର୍ଷରେ ଏକ ନମ୍ବର ବନ୍ଦର ହିସାବରେ ଗଣତି ହେଲାଣି। କିନ୍ତୁ 30 ବର୍ଷ ହେଲାଣି, ଏ ବରପଡ଼ିଆ ବଜାରର କୌଣସି ଉନ୍ନତିକରଣ ହେଇନାହିଁ କି କେବେ ବି କେହି ଡିମାଣ୍ଡ ବି କରିନାହାନ୍ତି। ଏଥର ଏକ ପରିବର୍ତ୍ତନର ଲହର ଆସୁଛି। ଲୋକମାନେ ବୁଝି ସାରିଲେଣି ଏବଂ ଲୋକମାନେ ଚାହୁଁଛନ୍ତି ଯେ ସ୍ୱାଧୀନ ପ୍ରାର୍ଥୀ ଜିତିଲେ ନିଶ୍ଚିତ ଏକ ପରିବର୍ତ୍ତନ ଆସିବ। ଏବଂ ଯିଏ ଆମର କ୍ୟାଣ୍ଡିଡେଟ୍ ହେଇଛନ୍ତି ଉଡ଼ାଜାହାଜ ଚିହ୍ନରେ, ତାଙ୍କୁ ଲୋକମାନେ ଭଲ ପାଆନ୍ତି ଏବଂ ସିଏ ସବୁବେଳେ ଲୋକମାନଙ୍କ ସହିତ ଦୁଃଖ ସୁଖରେ ଛିଡ଼ା ହୁଅନ୍ତି। ସେଇଟା ହେଉଛି ବଡ଼ କଥା। ତ ସେଇପାଇଁ ଆପଣମାନେ ଅନୁଭବ କରୁଥିବେ, ଏଥର ପାରାଦୀପରେ ପରିବର୍ତ୍ତନ ନିଶ୍ଚିତ। ଏଥର ଦଳଗତ ନିର୍ବିଶେଷରେ କ୍ୟାଣ୍ଡିଡେଟ୍ ଦିଆହେଇଛି ଏବଂ ମ୍ୟୁନିସିପାଲିଟି ଇଲେକ୍ସନ୍ ପୂର୍ବରୁ ପ୍ରତ୍ୟେକ ବସ୍ତିର ମୁରବୀମାନଙ୍କ ସହିତ ଆମର ଆଲୋଚନା ହେଇଥିଲା ଯେ ଏଥର ଯେଉଁ ଆମେ ପରିବର୍ତ୍ତନ ଆଣିବା, ଯେକୌଣସି ଗୋଟେ ନିର୍ଦ୍ଦିଷ୍ଟ ଦଳ ଥ୍ରୁରେ କ୍ୟାଣ୍ଡିଡେଟ୍ ଦେଲେ ଲୋକମାନେ ସମର୍ଥନ କରୁନଥିଲେ। ଆଜି ଯେଉଁ ଆପଣ ଏଠି ଲୋକମାନେ ଦେଖୁଛନ୍ତି, ଆ ଦେହରେ ବିଜେଡ଼ି ଲୋକ ଅଛନ୍ତି, ବିଜେପି ଲୋକ ଅଛନ୍ତି, କଂଗ୍ରେସ ଲୋକ ଅଛନ୍ତି। ଦଳକୁ ଛାଡ଼ିକିରି ଆମମାନେ ନିଷ୍ପତ୍ତି ନେଇଛୁ ଗୋଟେ ଆନ୍ଦୋଳନ ଆଣିବା ପାଇଁ ଏବଂ ସିଏ ଆନ୍ଦୋଳନର ଲହର ଆରମ୍ଭ ହେଇଯାଇଛି। ଯଦି ମୁଁ ପ୍ରହସନ କରୁଛି, ସିଏ ଘରେ ବସୁନାହାନ୍ତି। ସିଏ ଏତେ ବ୍ୟସ୍ତ ହେଇକି ବାପା ପୁଅ ସମସ୍ତେ କାହିଁ ଲଢ଼ିବାକୁ ଚାଲି ଆସିଛନ୍ତି? ଯଦି ସିଏ ପ୍ରହସନ କରୁଛି, ତାହେଲେ ସମସ୍ତେ ଲଢ଼ିବା ପାଇଁ ଚାଲି ଆସିଛନ୍ତି କାହିଁକି? ଆମେ ଯେମିତି ସ୍ୱାଧୀନ କ୍ୟାଣ୍ଡିଡେଟ୍ ଦେଇଛୁ, ସିଏ ବି ସ୍ୱାଧୀନ ଆସି ଲଢ଼ନ୍ତୁ, ଦେଖିବା ଦମ୍ କାହାର ଅଛି। ସିଏ ନବୀନ ବାବୁଙ୍କ ପଛରେ ଲୁଚିକି ଲଢ଼ୁଛନ୍ତି, ଆମେ ରାସ୍ତା ଉପରେ ଛିଡ଼ା ହେଇକି ଲଢ଼ୁଛୁ। ସେଟା ଆଗାମୀ ଦିନରେ ଦେଖାଯିବ। ଆମେ କାହିଁ ଆଜିଠୁ କହିବା? ଆପଣମାନେ ନିଶ୍ଚିତ ଦେଖିବେ, 26 ତାରିଖ ଯେଉଁଦିନ ରେଜଲ୍ଟ ବାହାରିବ, 15 ନମ୍ବର ଛାଡ଼ିକିରି ସ୍ୱାଧୀନ ପ୍ରାର୍ଥୀମାନଙ୍କର ପାରାଦୀପ ମ୍ୟୁନିସିପାଲିଟିରେ କେଉଁ ଭଳିଆ ରେଜଲ୍ଟ ହେଇଛି।